ଏ ବନି ତତେ ନାଣ୍ଡୁ କରିଦେବି ନାଣ୍ଡୁ। ତୋ ଟ୍ରିମରରେ ତତେ ଚାଞ୍ଚି ଦେବି। ଆ ଆ ଆଲୋ ଆ ଆସୁନୁ ଆସୁନୁ ଆ ଆ ତତେ ଟିକେ ଚାଞ୍ଚି ଦବା। ଟିକେ ଚାଞ୍ଚି ଦବା ଟିକେ ନାଗୁରୁ। ତୋର ସବୁ କାଟି ଦେଇଛି, ଖାଲି ତୋ ମୁଣ୍ଡ ପାଖରେ ରହିଯାଇଛି। ଟ୍ରିମରରେ ଟିକେ ଚାଞ୍ଚି ଦବା। କ'ଣ କହୁଛୁ? ଆଲୋ ତତେ ଟିକେ ଚାଞ୍ଚି ଦବା। ଚାଞ୍ଚି ଦେବି, ତତେ ଚାଞ୍ଚି ଦେବି। ହେବନି, କ'ଣ କହୁଛୁ? ଆ ଆ ଆରେ ହେବନି ଆ ଆ ଆ ଆ ହ୍ୟାଣ୍ଡସେକ୍ କର, ଟିକେ ହ୍ୟାଣ୍ଡସେକ୍ କର। ଶୁଣୁ, ତୋର ଅଧା କାଟି ଦେଇଛି ହେଲା, ଆଉ ଅଳ୍ପ ଅଛି, ଆଉ ଟିକେ ନାଗୁରୁ ଅଛି। ଚାଞ୍ଚି ଦବା। ଆଉ ଟିକେ ନାଗୁରୁ ଅଛି, ଚାଞ୍ଚି ଦବା। ଶୁଣୁ ଶୁଣୁ ମୋ କଥା ଶୁଣୁ। ତୋର ଅଧା କାଟି ଦେଇଛି ହେଲା, ଖାଲି ତୋର ଏଇଠୁ ଏଇ ଜାଗାରୁ ତୋ ନାକ ଯାକେ ଅଛି, କାଟିଦବା। କ'ଣ କହୁଛୁ? ତତେ ନେଇଯିବି ତ, ତତେ ଘୋଷାଡ଼ିକି ନେଇଯିବି ଆଉ। ତତେ ଘୋଷାଡ଼ିକି ନେଇଯିବି ଆଉ। ଧଇଲି ତତେ, ଧଇଲି। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ତତେ ଡାକୁଛି ଟି, ତତେ କାଟିବି। ତୋର ଅଧା କାଟିବି, ତୋ ଚୁଟି କାଟିବି। ଯିବୁ ନା ନାଇଁ?